ଫେଲ୍ ମାରିଛି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍କା ଘର ଯୋଜନା। ବିକାଶ ଅପହଞ୍ଚ ହଇରାଣରେ ଗରିବ ପରିବାର। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଶ୍ରେଣୀର ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଯୋଗାଉଥିବା ବେଳେ କୁଳିଙ୍ଗାମାଲ ଗ୍ରାମର ବୈକୁଣ୍ଠ କଟା ପାଇଁ ତାହା ସାତ ସପନ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ କରଙ୍ଗାମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଳିଙ୍ଗାମାଲ ଗ୍ରାମର ବୈକୁଣ୍ଠ କଟାଙ୍କ ପାଞ୍ଚ ପରିବାର ଦୀର୍ଘଦିନ ହେବ ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି। ବୈକୁଣ୍ଠ କଟା ଦୀର୍ଘ ବର୍ଷ ହେବ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ପାଇବା ପାଇଁ ସ୍ଥାନୀୟ ଜନପ୍ରତିନିଧିଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅନେକ ଥର ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ବୈକୁଣ୍ଠ କଟାଙ୍କ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେଇପାରିଲେ ନାହିଁ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ। ବୈକୁଣ୍ଠ କଟାଙ୍କ ପାଞ୍ଚ ପରିବାର ସଦସ୍ୟଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବାରୁ ଝଡ଼ ପବନ ବର୍ଷା ହେବା ସମୟରେ ପଡ଼ୋଶୀ ଘରେ ଆଶ୍ରୟ ନେଇଥାନ୍ତି। ଏବେ ଆରମ୍ଭ ହେଲାଣି ବର୍ଷା ଋତୁ, କେମିତି ରହିବେ ପରିବାର, କେମିତି ଭଙ୍ଗା ଦଦରା ଘରେ ଡରି ଡରି ଦିନରାତି ବର୍ଷା ପବନକୁ ସାମ୍ନା କରିବେ ସେହି ଚିନ୍ତାରେ ପରିବାର ଲୋକେ। କେତେଦିନ ଅନ୍ୟ ଘରେ ଯାଇ ଆଶ୍ରୟ ନେବେ, ଏବେ ଦେଖିବା ପାଇଁ ବାକି ରହିଲା କେବେ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ ତତ୍ପରତା ହେଉଛନ୍ତି ଓ ତାଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ କରୁଛନ୍ତି। ବୈକୁଣ୍ଠ କଟା ଅଭିଯୋଗ କଲା ସରପଞ୍ଚ ମେମର୍ ଲେଗେ, ସେ ତ ଶୁଣବାର ବି ନେଇ, ବିଡ଼ିଓ ପାଖକେ ବି ଗଲା ଶୁଣବାର ନେଇ। ଆମର ଘର ଉଧରି ଯାଉଛେ ଆଜ୍ଞା, ଆମେ ଲୁକି ଯାଉଛୁଁ, ଗୋଟେ ଘରେ ରହୁଛୁଁ, ଖାଲି ରୋଷେଇବାସ କରି କରି ଖାଉଛୁଁ, ଆର୍ ବେଲ ବସିଲେ ପଲଉଛୁଁ, ରହିନି ପାର୍ବାର୍। କେତେବେଳେ ଉଧରି ଗଲେ ଚେକେଇ ଦେବା ବୋଲିକରି ଡରି ଡରି କରି ଲୁକି କରି ରହୁଛୁଁ। ସରକାର ପାଖେ କାଣା ନିବେଦନ ରହିବ? ସରକାର ଘର ଗୋଟେ ଦେବେ ବୋଲିକରି ଅଭିଯୋଗ କରୁଛୁ ଯେ ଆଜ୍ଞା ନେଇ ମିଲ୍ବାର୍। ଆମେ ପାଞ୍ଚ ପରିବାର ଏମିତି ଭଙ୍ଗା ଘରେ ଆସୁ, ଡରି ଡରି କରି ଲୋକର ଘରକେ ବି ଲୁକି ଯାଉଛୁଁ। ଆମ୍କେ ବାର ବାର କରି ଦଉଛୁ ବି କେନ୍ ଗୋଟେ ନେ ଶୁନ୍ବାର୍ ଆର୍ ଦାବାର୍ନି। ଆମେ ଇତେ କେଟା ହଉ ଖେସୁଁ, ରାନ୍ଧି ବାଟି କରି ଆରୁ ଲୁକି ଯାସୁଁ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।